କଥାରେ ଗୋଟିଏ ପ୍ରବାଦ ଅଛି, ରୁଚୁ ନ ରୁଚୁ ଖା ପିତା, ଆଉ ବୁଝ ନ ବୁଝ ପଢ଼ ଗୀତା। ଏହାର ଏକ ତାତ୍ପର୍ଯ୍ୟ ହେଉଛି, ଆପଣମାନେ ଯଦି ପିତା ଖାଉଛନ୍ତି ଭଲ ଅଛି। ଯେଉଁମାନେ ପିତା ନ ଖାଆନ୍ତି, ସେମାନେ କିନ୍ତୁ ଯଦି ନ ରୁଚେ ମଧ୍ୟ ତାକୁ ଖାଇଲେ ଦେହର ଉପକାର ହୁଏ। ଦ୍ୱିତୀୟତଃ, ବୁଝ ନ ବୁଝ ପଢ଼ ଗୀତା। ଏହାର କାରଣ, ଯେଉଁମାନେ ପାଠ ପଢ଼ିଛନ୍ତି, ଯେଉଁମାନେ ଜ୍ଞାନ ଅଛି, ସେମାନେ ହୁଏତ ଗୀତାକୁ ଠିକ୍ ଭାବରେ ପଢ଼ି ବୁଝିପାରନ୍ତି। ଯେଉଁମାନଙ୍କର ଶିକ୍ଷା ଟିକେ କମ୍ ଥାଏ, ସେମାନେ ସମସ୍ତେ ଏ ଯେଉଁ ସଂସ୍କୃତର ଯେଉଁ ବ୍ୟାଖ୍ୟାକୁ ତାକୁ ସମସ୍ତେ ବୁଝିପାରନ୍ତି ନାହିଁ। କିନ୍ତୁ ତଥାପି ନିର୍ଦ୍ଦେଶ ଅଛି, ନ ବୁଝିପାରିଲେ ମଧ୍ୟ ଗୀତା ପଢ଼ିଲେ ନିଜ ଆତ୍ମାର ସଦ୍ଗତି ହୁଏ। ଏହା ହିଁ ମୁଖ୍ୟ କାରଣ। ଶ୍ରୀମଦ୍ ଭଗବତ ଗୀତା ଏକ ଅମୂଲ୍ୟ ଗ୍ରନ୍ଥ, ଭଗବାନଙ୍କର ସ୍ୱରଚିତ ବାଣୀ, ଯାହାକି ଏ ସମାଜକୁ ବହୁ ଅମୂଲ୍ୟ ଜିନିଷ ପ୍ରଦାନ କରିଛି। ଜୀବନ ଶୈଳୀ ଠାରୁ ବିଭିନ୍ନ ପ୍ରକାରର ସଂସ୍କାର ଗୀତାରେ ହିଁ ଅଛି। ଗୀତାରେ ଗୋଟିଏ ଭଗବାନ ଗୋଟିଏ ଶ୍ଲୋକ କହିଲେ, ଅଭ୍ୟାସ ଯୋଗ ଯୁକ୍ତେନ ଚେତସା ନାନ୍ୟଗାମିନଂ ପରମଂ ପୁରୁଷଂ ଦିବ୍ୟୋ ଜାତିରିପାର୍ଥନୁଚିନ୍ତୟେତ୍। ଗୀତାର ଏ ଯେଉଁ ଶ୍ଲୋକଟି, ଅଭ୍ୟାସ ଦ୍ୱାରା ମଣିଷ ବହୁ ଅସାଧ୍ୟ କାର୍ଯ୍ୟ ମଧ୍ୟ ସାଧନ କରିପାରେ। ଆପଣମାନେ ଏବେ ରିସେଣ୍ଟରେ ଶୁଣିଥିବେ, ଆପଣମାନେ ସମସ୍ତେ ମଧ୍ୟ ଜ୍ଞାନୀଗୁଣୀ ବ୍ୟକ୍ତି ଦେଖୁଛନ୍ତି, ଏଇ ଓଏଏସ୍ ଟପର ମାନେ ଯେଉଁମାନେ ଏବେ ନିକଟରେ ଉତ୍ତୀର୍ଣ୍ଣ ହେଲେ, ସେମାନଙ୍କର ମତ ବାର୍ତ୍ତା ଥିଲା ଯେ ବହୁଥର ଅକୃତ କାର୍ଯ୍ୟ ପରେ ମଧ୍ୟ ସେ ଶୀର୍ଷ ସ୍ଥାନରେ ଆଜି ଉପନୀତ ହେଲେ। ତେଣୁ ଏ ଯେଉଁ ଗୀତାର ଯେଉଁ ଅମୂଲ୍ୟ ବାର୍ତ୍ତାଟି, ଅଭ୍ୟାସ ଯୋଗଯୁକ୍ତେନ, ଅଭ୍ୟାସ ବଳରେ ସମସ୍ତ କାର୍ଯ୍ୟ ସିଦ୍ଧିପ୍ରାପ୍ତ ହୁଏ। ତାକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆଜିର ଯୁବ ସମାଜକୁ, ଯୁବପିଢ଼ିର ପିଲାମାନଙ୍କୁ ଏ ବାର୍ତ୍ତାଟି ଆଜି ନିହାତି ଭାବରେ ମୁଁ ଦେବି। ସେମାନେ କୌଣସି କାର୍ଯ୍ୟରେ ଅକୃତ କାର୍ଯ୍ୟ ହେଲେ ମଧ୍ୟ ଚେଷ୍ଟା କରନ୍ତୁ ସେ କାର୍ଯ୍ୟକୁ ଠିକ୍ ଭାବରେ, ଠିକ୍ ଢଙ୍ଗରେ ଶୀର୍ଷ ସ୍ଥାନରେ ପହଞ୍ଚିବା ପାଇଁ। ଆଉ ବୟସ୍କ ଲୋକମାନେ ଯେଉଁମାନେ ହେଲେଣି, ସେମାନଙ୍କର ଆତ୍ମାର ଯେଉଁ ଉନ୍ନତି ପାଇଁ, କାହିଁକିନା ଏ ସଂସାରରେ ଏ ଜୀବନ ଏଠି କ୍ଷଣସ୍ଥାୟୀ। ଏ ଜୀବନର ଉନ୍ନତି ପାଇଁ, ଭଗବାନଙ୍କର ସ୍ନେହ ପ୍ରେମର ଯେଉଁ ଉତ୍ସକୁ ପାଇବା ପାଇଁ, ସେହି ଅଭ୍ୟାସ ଦ୍ୱାରା ହିଁ ସେଇ ସାଧନକୁ ସାଧନା କଲେ ଦିନେ ନା ଦିନେ ସେଇ ପରମ ପୁରୁଷଙ୍କର ନିକଟତର ହେବେ, ଏଥିରେ କୌଣସି ସନ୍ଦେହ ନାହିଁ।